ସ୍ନାନ ପୂର୍ଣ୍ଣିମାର ମଧ୍ୟରାତ୍ର ଠାରୁ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ପ୍ରାୟ ଗୋଟିଏ ପକ୍ଷ କାଳ ମହାପ୍ରଭୁଙ୍କର ଦିବ୍ୟ ଅଣସର ଲୀଳା ଅନୁଷ୍ଠିତ ହୁଅନ୍ତି, ଯାହା ମଧ୍ୟ କେବଳ ଦଇତା ପତି ମହାପାତ୍ର ଏବଂ ସର୍ବୋପରି ଦତ୍ତ ମହାପାତ୍ର ସେବକମାନେ ପ୍ରବେଶ କରି ନିଜର ସ୍ୱତନ୍ତ୍ର ସେବାକୁ ସମର୍ପଣ କରନ୍ତି। ଗୋଟିଏ ପରେ ଗୋଟିଏ ଦିନ ଅତିବାହିତ ହେଉଥାଏ। ସ୍କନ୍ଦ ପୁରାଣ, ଉତ୍କଳଖଣ୍ଡ, ବାମଦେବ ସଂହିତା ଓ ନୀଳାଦ୍ରି ମହୋଦୟ ବାରମ୍ବାର ବର୍ଣ୍ଣନା କରିଛନ୍ତି, ଏ ସମସ୍ତ ନୀତିରୀତି ଗୋପନ, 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 ବାହାରେ ପରିପ୍ରକାଶ ଯୋଗ୍ୟ ନୁହେଁ। ପ୍ରକାଶାତ ସିଦ୍ଧିହାନି ଚ ପ୍ରକଟାତ ମୃତ୍ୟୁଦାୟିନୀ, ଏ ପ୍ରକାରର କଟକଣା ମଧ୍ୟ ପ୍ରୟୋଗ କରାଯାଇଛି, ଶାସ୍ତ୍ରୀୟ ବାରଣ ରହିଛି। କିନ୍ତୁ ତାପରେ ମଧ୍ୟ ଜନସାଧାରଣଙ୍କର ଅବଗତି ନିମନ୍ତେ ଯେତେବେଳେ ମହାପ୍ରଭୁଙ୍କର ଦଶମୀ ପର୍ଯ୍ୟନ୍ତ ଶ୍ରୀଅଙ୍ଗରେ ଧୀରେ ଧୀରେ ସୁସ୍ଥତା ଆସିବ, ପଞ୍ଚମୀରେ ଫୁଲୁରି ଲାଗି ହେଇ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ପର୍ଯ୍ୟନ୍ତ ମହାପ୍ରଭୁ ଓଷୁଅ ଲାଗି ହେଉଥିବେ। ଦଶମୀ ଦିନ ସାନ୍ତଙ୍କ ଶ୍ରୀଅଙ୍ଗରେ ସୁସ୍ଥତା ଆସିଯିବ, ଉଶ୍ୱାସ ହେଇଯିବେ ମଣିମା ମହାପ୍ରଭୁ ଏବଂ ତାପରେ ଚକା ବିଜେ ହେବେ। ତିନି ଗୋଟି ଚକା ବୈଠି ଉପରେ କାଳିଆ ସାନ୍ତେ ବଡ଼ ଠାକୁର ସୁଭଦ୍ରାଙ୍କ ସହିତ ଚକା ପାରି ବସିବେ ଏବଂ ସେ ଦିବ୍ୟ ଦୃଶ୍ୟର ଦର୍ଶନ ହେବ। ତାହା ହେଉଛି ଚକା ବିଜେ ପର୍ବ।